ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ପ୍ରସିଦ୍ଧ କାଠଶିଳ୍ପୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବମଖୁରା ଗାଁର ବସନ୍ତ କୁମାର ସୁତାର। ବସନ୍ତ ଏଭଳି କାମ ନିଜ ପିତାଙ୍କଠାରୁ ଶିଖିଥିବା ବେଳେ ଏବେ ତାଙ୍କ ନିକଟରେ ଶିକ୍ଷା ନେଉଛନ୍ତି ଆଗାମୀ ଦାୟାଦ। ବସନ୍ତଙ୍କ ନିହାଣ ମୁନରେ ଶୁଖିଲା କାଠ ପାଲଟୁଛି ଦେବତା। ନିଖୁଣ ସ୍ପର୍ଶ ପାଇବା ପରେ ଦର୍ଶକ ବି ଏସବୁ କାମ ଦେଖି ବିସ୍ମିତ ହେଉଛନ୍ତି। ବର୍ଷ ବର୍ଷ ଧରି କାଠରେ ବିଭିନ୍ନ ଦେବାଦେବୀ, ମହାପୁରୁଷ ଓ ଘର ସାଜସଜା ସାମଗ୍ରୀ ତିଆରି କରି ବସନ୍ତ ନିଜ କାରିଗରୀର ଉତ୍ସକତା ପ୍ରତିପାଦିତ କରିଛନ୍ତି। କିନ୍ତୁ ବିଡ଼ମ୍ବନା ଏହା ଯେ ଏହି ପ୍ରସିଦ୍ଧ ଶିଳ୍ପୀକୁ ନା ମିଳିଛି ସ୍ୱୀକୃତି ନା ପ୍ରୋତ୍ସାହନ। ବସନ୍ତ କହନ୍ତି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତିଆରି କରି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଉପହାର ଦେଲି, ହେଲେ ସେ ମୋ କଥା ଟିକେ ବି ଭାବିଲେନି। କିନ୍ତୁ ମୁଁ କଳାକୃତି ତିଆରିରୁ ଓହରି ଯାଇନି, ଜୀବନର ଶେଷ ଯାଏଁ ଏଭଳି କାମରେ ନିୟୋଜିତ ଥିବି। ଇଏ ଆମର ବାପାଙ୍କ କତିରୁ ମୁଁ ଶିଖିଛି। ବାପାଙ୍କ କତିରୁ ମାଡ଼ ଖାଇକି ମୁଁ 11 ବର୍ଷ କତିରୁ ନିଖୋଜ ହେଇଯାଇଥିଲି। ମୁଁ ଯାଇକି କାମ ଶିଖିକି ଆସିକି ମୁଁ ଏସବୁ ମୂର୍ତ୍ତି ଫୁର୍ତ୍ତି ଗୁଡ଼ା କାମ କଲି। କାମ କରିସାରିଲା ପରେ ସର୍ବପ୍ରଥମ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଗିଫ୍ଟ କରିଥିଲି, ଆଉ ସିଏ ମୋତେ ସାର୍ଟିଫିକେଟ୍ ଦେଇଛନ୍ତି। ତାପରେ ଲକ୍ଷ୍ମୀନାରାୟଣ ମିଶ୍ର ଯିଏ ଆମର କଲେକ୍ଟର ଆସିଲେ, ତାଙ୍କୁ ବି ମୁଁ ଗିଫ୍ଟ କରିଛି, ସିଏ ବି ମଧ୍ୟ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ମୁଁ ସରକାର ତରଫରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଯାଇକି ମୁଁ ମିଶନରେ ଯାଇକି ତାଙ୍କୁ ଗାନ୍ଧୀ ମୂର୍ତ୍ତି ଦେଇଥିଲି, ଆଉ ବିଜୁ ପଟ୍ଟନାୟକ ମୂର୍ତ୍ତି ଦେଇଥିଲି, କିନ୍ତୁ ନବୀନ ବାବୁ ମୋ କଥା କିଛି ବୁଝିଲେ ନାହିଁ। ପତ୍ନୀଙ୍କ ସହିତ ନିଜର କଳାକୃତିକୁ ପ୍ରଦର୍ଶିତ କରୁଛନ୍ତି ବସନ୍ତ। ପଛପଟେ ରହିଛି ତାଙ୍କ ହାତ ତିଆରି ସୁନ୍ଦର ଭାବେ କାଠରେ ଖୋଦିତ କବାଟ ଓ ଦ୍ୱାରବନ୍ଧ। ଏହା ସହିତ ଘର ସାରା ଖେଳେ ହୋଇ ରହିଛି ବିଭିନ୍ନ ଦେବାଦେବୀଙ୍କ ବିଗ୍ରହ ଓ ମହାପୁରୁଷଙ୍କ ଅବୟବ। କାମଗୁଡ଼ିକ ନିଖୁଣ ଓ ଜୀବନ୍ତ ମନେ ହେଉଛି। କୌଣସି ଚାରୁ ଓ କାରୁକଳା ମହାବିଦ୍ୟାଳୟର ବାରଣ୍ଡା ମାଡ଼ିନଥିବା ଗାଁର ପାରମ୍ପରିକ ଶିଳ୍ପୀ ବସନ୍ତ ଏହାକୁ ନିଜର ସାଧନା ଓ ପରିଶ୍ରମ ବଳରେ ସମ୍ଭବ କରାଇଛନ୍ତି। ବସନ୍ତଙ୍କ ଜଣେ ବନ୍ଧୁ ଚକ୍ରଧର ମହାଳିକ କହିଛନ୍ତି, ବସନ୍ତଙ୍କୁ ସହାୟତା ଓ ସ୍ୱୀକୃତି ମିଳିଲେ ମୁଁ ଓ ମୋ ଗାଁ ଖୁସି ହେବୁ। ସମାଜସେବୀ ମାନସ ରଞ୍ଜନ ସାହୁ କହନ୍ତି, କାଠମୂର୍ତ୍ତି କାରିଗରୀ ତିଷ୍ଠିଲେ ଯୁବକମାନେ ରୋଜଗାର ପାଇପାରନ୍ତି। ଏଇଟା ଆମର ଦୀର୍ଘ ଦିନର ଦାବି। ଆମେ ଗତ ବର୍ଷଠାରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଛାପା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ସେମିତି କିଛି ସୁବିଧା ସୁଯୋଗ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସରକାରଙ୍କର ଯେଉଁ ବିଭାଗ ଅଛି, କିଛି ସେମିତି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ନିଆ ଯାଇପାରିଲା ନାହିଁ। ଆମେ ପୁଣି ଥରେ ସେଇ ଦାବି ଉପସ୍ଥାପନ କରୁଛୁ। ଆମ ବମକୁରା ଅଞ୍ଚଳର ଯିଏ ପ୍ରସିଦ୍ଧ କାଠମୂର୍ତ୍ତି କାରିଗର ବସନ୍ତ ସୁତାର, ତାଙ୍କୁ ସରକାର ସୁବିଧା ସୁଯୋଗ ଦିଆଯାଉ। ଖାଲି ବମକୁରା ପୁରୀ ଏକ ନିଚ୍ଛକ ଗ୍ରାମାଞ୍ଚଳର ଜଣେ ଶିଳ୍ପୀ କାଠ ଶିଳ୍ପୀ ନୁହନ୍ତି, ସେ ତାଙ୍କର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ତାଙ୍କ ନାଁ ଅଛି। ଏବଂ ସିଏ ମଧ୍ୟ ଭାରତ ସରକାରଙ୍କ ତରଫରୁ ଆର୍ଟ ଆଣ୍ଡ କ୍ରାଫ୍ଟ ବିଭାଗ ତରଫରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଦୁଇ ଜଣ ମାନ୍ୟବର ଜିଲ୍ଲାପାଳଙ୍କ ତରଫରୁ ପୁରସ୍କୃତ ହୋଇଛନ୍ତି। ପୂର୍ବତନ ବିଧାୟକମାନଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଭାରତ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବସନ୍ତ ସୁତାରଙ୍କୁ ଯେପରି ଭାବରେ ପ୍ରୋତ୍ସାହନ ଦେବା କଥା, ସରକାରୀ ସହାୟତା ଦେବା କଥା, ଆଜି ପର୍ଯ୍ୟନ୍ତ ତାହା ମିଳିନାହିଁ। ପ୍ଲାଷ୍ଟିକ କଣ୍ଢେଇର ଯୁଗରେ ଏବେ ବି ଗାଁ ଗଣ୍ଡାରେ ତିଷ୍ଠି ରହିଛନ୍ତି କାଠ କଣ୍ଢେଇ କାରିଗର। ଏମାନଙ୍କୁ ଚିହ୍ନଟ କରି ପ୍ରୋତ୍ସାହନ ଯୋଗାଇଦେଲେ ଏହି କଳା ପୁଣି ଥରେ ଆଦୃତ ହୋଇ ଜୀବିକା ଓ ପରିବେଶ ଉଭୟର ସୁରକ୍ଷା ଦେବ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।